ଟ୍ରାଫିକ୍ ନିୟମ କୋହଳ ସମୟସୀମା ତିନିମାସ ବଢ଼ିଲା, ବିଧାନସଭାରେ ଘୋଷଣା କଲେ ପରିବହନ ମନ୍ତ୍ରୀ। ଗାଡ଼ି କାଗଜପତ୍ର ଠିକ୍ କରିପାରିନଥିବା ଅଥବା ଡ୍ରାଇଭିଂ ଲାଇସେନ୍ସ ନଥିବା ବ୍ୟକ୍ତିଙ୍କୁ ମିଳିଛି ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ RTO ଅଫିସରେ ଲୋକଙ୍କର ପ୍ରବଳ ଭିଡ଼ ଓ ସେମାନେ ସାମ୍ନା କରୁଥିବା ଅସୁବିଧାକୁ ହୃଦୟଙ୍ଗମ କରି ରାଜ୍ୟ ସରକାର ଟ୍ରାଫିକ୍ ନିୟମ ଲାଗୁ କ୍ଷେତ୍ରରେ କୋହଳ ସମୟସୀମାକୁ ଆଉ 3 ମାସ ବୃଦ୍ଧି କରିଛନ୍ତି। ଆଜି ବିଧାନସଭାରେ ଦଳ ନିର୍ବିଶେଷରେ ବିଧାୟକମାନେ ସାଧାରଣ ଲୋକ ସାମ୍ନା କରୁଥିବା ଅସୁବିଧା ସମ୍ପର୍କରେ ପରିବହନ ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିବା ସହ ଲୋକଙ୍କୁ ଆଉ କିଛି ସମୟ ଦେବା ଲାଗି ଦାବି ଜଣାଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଜାରି ଥିବା ନୂଆ ଟ୍ରାଫିକ୍ ନିୟମ କୋହଳ ସମୟସୀମାକୁ ଆଉ 3 ମାସ ବଢ଼ାଇବା ଲାଗି ସ୍ୱୀକୃତି ଦେଇଛନ୍ତି। ବିଧାନସଭାରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଆଜି ଏହି ଘୋଷଣା କରିଛନ୍ତି, ଫଳରେ ଡିସେମ୍ବର 1ରୁ ଆରମ୍ଭ ହେବାକୁ ଥିବା କାଗଜପତ୍ର ଯାଞ୍ଚ 3 ମାସ ଘୁଞ୍ଚି ଯାଇଛି। ନୂଆ ମୋଟରଯାନ ଆଇନ କୋହଳ ସମୟସୀମା 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆସନ୍ତା 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ଲାଗୁ କରାଯିବ ବୋଲି କୁହାଯାଇଥିଲା ବେଳେ ଗୁରୁବାର ବିଧାନସଭାରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା 3 ମାସ ପାଇଁ ଟ୍ରାଫିକ୍ କୋହଳ ସମୟସୀମା ବଢ଼ିଥିବା ସୂଚନା ଦେଇଛନ୍ତି। ତେବେ କେବଳ ଗାଡ଼ି ଲାଇସେନ୍ସ କାଗଜପତ୍ର ପ୍ରସ୍ତୁତି ପାଇଁ ଏହି ସମୟସୀମାକୁ ବୃଦ୍ଧି କରାଯାଇଛି। RTO ଅଫିସରେ ଗାଡ଼ି କାଗଜପତ୍ର ପ୍ରସ୍ତୁତ କରିବା ଲାଗି ଲୋକେ ହଟହଟା ହେଉଥିବାରୁ ଖବର ବିଧାନସଭାରେ ଉଠିବା ପରେ ମୁଖ୍ୟମନ୍ତ୍ରୀ ଏଭଳି ସମୟସୀମାକୁ ବୃଦ୍ଧି କରି ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ନଭେମ୍ବର 30 ସୁଦ୍ଧା ସମୟସୀମା ସରୁଥିବାରୁ RTO ଅଫିସ ଆଗରେ ଲାଇସେନ୍ସ ରେଜିଷ୍ଟ୍ରେସନ ଓ ଗାଡ଼ିର ଅନ୍ୟାନ୍ୟ କାଗଜପତ୍ର ପାଇଁ ଗାଡ଼ି ଚାଳକଙ୍କ ଲମ୍ବା ଲାଇନ୍ ଲାଗୁଥିଲା। ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଏହି ଘୋଷଣା ଏକ ଭଲ ଖବର ବୋଲି କୁହାଯାଉଥିଲା ବେଳେ ଯେଉଁ ଲୋକମାନେ ଏଯାବତ ଗାଡ଼ିର କାଗଜପତ୍ର ପ୍ରସ୍ତୁତ କରିନାହାନ୍ତି ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ସମୟ ମିଳିଯାଇଛି। ଆଶା କରୁଛି ଫ୍ରେଣ୍ଡସ୍, ଏ ଟ୍ରାଫିକ୍ ନିୟମ 3 ମାସ ଯେଉଁ ବଢ଼ିଯାଇଛି ଆପଣଙ୍କ ପାଇଁ।